ଜାଲରେ ପଡ଼ିଲା ବୋମା ବାଙ୍ଗିରିପୋଷି ପାଣିପଡ଼ା ଗାଁ ନିକଟ ସୁବର୍ଣ୍ଣରେଖା ନଦୀରୁ ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭାରତୀୟ ସେନାର ବୋମା ନିଷ୍କ୍ରିୟକାରୀ ଦଳ। କିଛି ଦିନ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଦୁଇଟି ବୋମା ମିଳିଥିଲା। ବୋମାକୁ ପ୍ରାୟ 10 ରୁ 15 ଫୁଟ ଗଭୀର ଗାତରେ ରଖାଯାଇ ବିସ୍ଫୋରଣ କରାଯାଇଥିଲା। ଆଗାମୀ ଦିନରେ ସ୍ଥାନୀୟ ଗ୍ରାମବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ତଦନ୍ତ ପାଇଁ ଦାବି ହେଉଛି। ସ୍ଥାନୀୟ ପ୍ରଶାସନ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ଏଥିପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକଙ୍କୁ ନଦୀ ନିକଟବର୍ତ୍ତୀ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। अधिक सूचना आम सहित फोन लाइन रे जोड़ी होती वासुदेव पात्र बांगिरिपोषी रिपोर्टर। वासुदेव, जाल में बोमा पड़ी संपूर्ण सूचना कौन केमती कौन अलर्ट वर्तमान समय जारी करा शिवानी जो घटना घटी आम सीमांतवर्ती अंचल जो झारखंड राज्य रही सुवर्णरेखा सीमांत अंचल बाहरी जो बोमाटी बाहरी से स्थान में पूर्वर दुईटी बोमा बाहरी भारतीय सेना जो रही भारतीय सेना निज आयत को लेकिन पूर्वर दुईटी बोमा गत 25 रे यह 25 दिन से निज अख्तियार को लेकिन ब्लास्ट करते पुणी थे विलंबित राति